ମଣିଷ ସଂଖ୍ୟା ବଢ଼ିଲାଣି, ପ୍ରମାଦ ସବୁଠି ହେଲାଣି, ଗଛଲତା ଓ ପଶୁପକ୍ଷୀ ସଂଖ୍ୟା ଯେ ତଳକୁ ଯାଉଛି, ପାଣି ପବନ ଓ ଆଲୋକ ତାକୁ ବି ହେଲାଣି ସଙ୍କଟ, ତଥାପି ଆମେ ବୁଝୁନାହୁଁ, ଧ୍ୱଂସର ପଥେ ଧାଇଁ ହେଉ, ଗଛ କାଟୁଛୁ ରାତି ଦିନ, ବଢ଼ୁଛି ନୀତି ତାପମାନ, ପାଣି ପବନ ଓ ଆଲୋକ ସର୍ବଦା କରିଥାଉ ନଷ୍ଟ, ତେଣୁ ସଙ୍କଟେ ଯେ ଜୀବନ ସଦବୁଦ୍ଧି ଦିଅ ଭଗବାନ, ମଣିଷ ପ୍ରକୃତି ସୁରକ୍ଷା ପାଇଁ ଯେ ସଦା ନେଉ ଦୀକ୍ଷା।